ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସିଧାନ ଟିଭିକୁ। ଅପକମିଂ ସିନେମା ହାର୍ଟ ଟୁ ହାର୍ଟର ଶୁଭ ମୁହୂର୍ତ୍ତରେ ଓଡ଼ିଆ ସିନେମା ଦୁନିଆର ବରିଷ୍ଠ ଅଭିନେତା ଚକ୍ରଧର ଜେନାଙ୍କ ମୁଖରୁ ଦ୍ୱିପଦ। ହାର୍ଟ ଟୁ ହାର୍ଟ ଏଇ ଯେଉଁ ଓଡ଼ିଆ ସିନେମା ନୂଆ ତିଆରି ହେବାକୁ ଯାଉଛି, କୈଳାସ ଦିନେଶଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଉଛି। ହି ଇଜ୍ ଏ ୟଙ୍ଗ ଡାଇରେକ୍ଟର ଏବଂ ବହୁ ପରିଶ୍ରମୀ ଆଉ ଅନେଷ୍ଟ ମେଥଡ଼ର ସେ ପିଲାଟା କୈଳାସ ଦିନେଶ। ତେଣୁ ସେ ନିର୍ଦ୍ଦେଶକ ହାର୍ଟ ଟୁ ହାର୍ଟ ସିନେମାରେ ହେବା ଫଳରେ, ହାର୍ଟ ଟୁ ହାର୍ଟ ସିନେମାରେ ବହୁତ କିଛି ଇମୋସନ୍ ବି ଅଛି, ଷଡ଼ଯନ୍ତ୍ର ଅଛି ପ୍ରେମକୁ ନେଇକି, ତ୍ରିକୋଣୀୟ ପ୍ରେମ ପରସ୍ପର ଭିତରେ ଷଡ଼ଯନ୍ତ୍ର ଅଛି, ସବୁ ଭାବନା ଭିତରେ ମୁଁ ଅଛି। ମୋର ତ ରୋଲ୍ ଏଠି ଓଡ଼ିଶାରେ ଫିକ୍ସ ହେଇଛି ଯେ ମୁଁ ଯେତେବେଳେ ଯାହା ବାହାରିବ ଗୋଟେ ସିନ୍ ହେବ, ହଜାରେ ସିନ୍ ହେବ, ମୁଁ ଭିଲିଆନ ହେବି। ତେଣୁ ଏଥିରେ ବି ମୁଁ ହିଁ ସେ ଭିଲିଆନ, କିନ୍ତୁ ମୋ ପୁଅଟା ଆହୁରି ବଡ଼ ହାରାମି ମୋ ଠାରୁ। ସିଏ କ'ଣ କରୁଛି ନା, ସିଏ ଭାବୁଛି ଯେ ମୁଁ ବଡ଼, ବୟସ ବଢ଼ିଯିବାରୁ, ବଡ଼ ନୁହେଁ ବୟସ ବଢ଼ିଯିବାରୁ ମୁଁ କିଛି କରିପାରୁନି। ସିଏ ମୋର ଅପାରଗତାଟା ମିଛରେ ବଖାଣି, ମାନେ ରାଗରେ କ୍ରୋଧିତ ହେଇକି ମୋତେ ବୋଧ ହୁଏ ହତ୍ୟା କରିଦେବ। ତେଣୁ ପୁଅ ମାରିବ ବାପକୁ, ଯେମିତି ଆଦିବାସୀ ଇଲାକାରେ ହାଣି ଦେଉଛନ୍ତି, ବାପୁ ମାଆଙ୍କୁ ହାଣି ଦେଉଛନ୍ତି, ସେକ୍ସ ପାଇଁ ହତ୍ୟା ଚାଲିଛି ଏବେ ଅଠି ପହର, ମର୍ଡର ପରେ ମର୍ଡର। ତେଣୁ କୈଳାସ ଦିନେଶ ଯଦି, ଅସିତପତି ଏଠି ଅଛନ୍ତି, ଅଶ୍ରୁ ମହାନ୍ତି ଅଛନ୍ତି, ଏଠି ବଡ଼ ବଡ଼ ଆକ୍ଟର ଅଛନ୍ତି, ପଣ୍ଡା ଭାଇନା, ଆଉ ମୋ ପୁଅ ହେଇଛି କାଳି। କାଳି ତ ଏବେ ଏକଦମ ରିସେଣ୍ଟ ବଡ଼ ଭିଲିଆନ, ଆଉ କାଳି କାଳୀ କୁମାର, ଆଉ ଇଏ ଆମର ଯେଉଁ ଓହୋ ପଣ୍ଡା, ଆରେ ଜୀବନ ପଣ୍ଡା ଏଠି ଜଣେ ଅଛନ୍ତି, ବହୁତ ବଡ଼ ଆକ୍ଟର ସିଏ ମୋ ନଜରରେ, ସିଏ ବି ଏଥିରେ ଅନ୍ତର୍ଭୁକ୍ତ କାଷ୍ଟିଂରେ। ଏବେ ରବି ବି ଅଛି, ସିଏ ଅନେକ ସିନେମା କରିଗଲାଣି ମୋ ସାଙ୍ଗରେ, ଗୋଟେ ଯୋଡ଼େ କରିଛି, ସିଏ ଭାରି ଏପ୍ରିସିଏଟର କି ଚକ୍ର ଭାଇ ଆ କ୍ୱାଲିଟି, ଆରେ କ୍ୱାଲିଟି ଯେ ସିନେମାଟାକୁ ଚଲେଇବା ପାଇଁ ଯଦି ହାର୍ଟ ଟୁ ହାର୍ଟଟାକୁ ଉଠା ହୁଅନ୍ତା କେମିତି ନା। କୈଳାସ ଦିନେଶକୁ ମୁଁ ରିକ୍ୱେଷ୍ଟ କରିବି, ଏ କାହାଣୀ ତ ବହୁତ ଅଛି ଜୀବନରେ, କିନ୍ତୁ ସେଇଟା ଯଦି ଭାବାବେଗ ସହିତ, ଭକୁଆ ନୁହେଁ, କାନ୍ଦୁରା ଭଗିଆ ନୁହେଁ, ଫଲ୍ସ ନୁହେଁ, ଆର୍ଟିଫିସିଆଲ ନୁହେଁ, ଯଦି ପ୍ରକୃତ ଭାବନା ସହିତ ଏଇ ଯେଉଁ ତ୍ରିକୋଣୀୟ ପ୍ରେମଟା କେମିତି ସଙ୍କୁଚିତ ବିକୃତ ଟଣା ଉଟରା ଘୋଷଣା ଟଣା ବରବାଦି ଯେମିତି ଓଡ଼ିଶା ଆଜି ନଷ୍ଟ ହେଇଛି, ତାକୁ ଯଦି ଏ ବାଗେଇକି ଦେଖେଇ ପାରନ୍ତେ ଅଡ଼ିଏନ୍ସକୁ, ଲୋକଟା ହୁଏତ ଟିକେଟ୍ କାଟିକି ଆସିକି ଦେଖନ୍ତା। ଖାଲି ଟେଲିଭିଜନରେ କେତେ ଟଙ୍କା ଆଉ ଆଦାୟ ହେବ, ତାପରେ ସିନେମା ହଲ୍ରେ ଚାଲିବା ଦରକାର, କେତେ ଆଡ଼ଭର୍ଟାଇଜମେଣ୍ଟ ମାନେ 10 ବର୍ଷ ପରେ ସେ ଟଙ୍କା ଉଠିବ କି ନାହିଁ ସିନେମାର। ସେଇଥିପାଇଁ ଜାଗି ମଙ୍ଗତ ପଣ୍ଡା ଏବେ ବନ୍ଦ କରିଦେଲେ ଓଟିଭିରେ ତିଆରି କରିବା ସିନେମା। ତେଣୁ ଯଦି କୈଳାସ ଦିନେଶ ଏତେ ମହାନ ଆତ୍ମା ଆମ ପାଇଁ ହେଲେ, ଆମେ ବି ତାଙ୍କ ପାଇଁ ଖଟିବୁ। ତେଣୁ ଓଇସି ହିମ୍ ଅଲ୍ ଦି ସକ୍ସେସ୍। ଆଉ ଯେଉଁମାନେ ହିରୋଇନ୍ ଅଛନ୍ତି, ଭଲ ଭଲ ଫିଗର ଧରିକି ଆସିଛନ୍ତି।